ଦେଖନ୍ତୁ ଆମର ରାଜ୍ୟ ସରକାରଙ୍କର ସ୍ୱଚ୍ଛ ଭାରତ ମିଶନ ଗ୍ରାମୀଣ ଅଧୀନରେ ଗ୍ରାମ୍ୟ ଜଳ ଯୋଗାଣ ପରିମଳ ଉପରେ ବିଶେଷ ଧ୍ୟାନ ଦିଆଯାଉଛି। ସେହି ପରିପ୍ରେକ୍ଷୀରେ ଆମର ପଞ୍ଚାୟତ ସମିତି ସ୍ତରରେ ଆମର ଭିଲେଜ ୱାର୍ଡ ସାନିଟେସନ୍ କମିଟି ବା ଗ୍ରାମ୍ୟ ୱାର୍ଡ ପରିମଳ କମିଟି ନେଇକି ଆମର ଗୋଟେ ପ୍ରଶିକ୍ଷଣ କର୍ମଶାଳା ଅନୁଷ୍ଠିତ ହେଇଥିଲା। ଆଗରୁ ବି ହେଇଛି, ଆମେ ଫେଜ୍ ୱାଇଜ୍ କରୁଛୁ। ତ ସେଇ ଇଏରେ ଆଜି ଆମେ 5ଟା ପଞ୍ଚାୟତର କମିଟି ମେମ୍ବରମାନଙ୍କୁ ଡାକିଛୁ, ସେମାନଙ୍କୁ ପ୍ରଶିକ୍ଷଣ ଦିଆହେଉଛି। ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଏଇଠି ଯେଉଁ ଗ୍ରାମ୍ୟ ସ୍ତରରେ ପରିମଳ ବ୍ୟବସ୍ଥାର ସୁପରିଚାଳନା, ପରିମଳ ବ୍ୟବସ୍ଥାକୁ ସୁଦୃଢ଼ୀକରଣ, ତା ସହିତ ଗ୍ରାମାଞ୍ଚଳ ସ୍ତରରେ ପାଣିର ସଠିକ୍ ବିନିଯୋଗ। ଯେପରିକି ଆମର ଯେମିତି ଖରାଦିନ ଆସିଲେ ଜଳର ଅଭାବ ପରିଲକ୍ଷିତ ହୁଏ ବା ଜଳର ସଠିକ୍ ବିନିଯୋଗ ହୋଇପାରୁନି, ଅପଚୟ ବି ହୁଏ। ତ ତାକୁ ଗ୍ରାମାଞ୍ଚଳ ସ୍ତରରେ କେମିତି ସଠିକ୍ ବିନିଯୋଗ କରାଯାଇପାରିବ, ଭୂତଳ ଜଳର କେମିତି ସଂରକ୍ଷଣ କରାଯାଇପାରିବ, ଗ୍ରାମ୍ୟ ସ୍ତରରେ ଲୋକଙ୍କର ସଚେତନତା ସୃଷ୍ଟି କରାଯାଇପାରି ପରିମଳ ତା ସହିତ ଗ୍ରାମ୍ୟ ଜଳ ଯୋଗାଣର ସୁନିୟନ୍ତ୍ରିତ ବ୍ୟବସ୍ଥା କରାଯାଇପାରିବ, ସେ ଉପରେ ପ୍ରଶିକ୍ଷଣ କରାଯାଇଛି। ତ କମିଟିର ମେମ୍ବରମାନେ ଯେଉଁମାନେ ଥିଲେ ସେମାନଙ୍କର ବି ଆଲୋଚନା ସେମାନେ ସକ୍ରିୟ ଅଂଶଗ୍ରହଣ କରୁଛନ୍ତି। ସେମାନଙ୍କ ସୁବିଧା ଅସୁବିଧା ଯେଉଁଠି ପାଣିର ସୁବିଧା ଅଛି ବା ପାଣିର ସଠିକ୍ ଭାବରେ ଯୋଗାଣ ହୋଇପାରୁନି ବା ସମୟର ଅଭାବ ରହୁଛି ବା ପାଣିର ଠିକ୍ ସେ ପ୍ରବାହ ହୋଇପାରୁନି, ତା ଉପରେ ବି ଆମେ ଆଲୋଚନା କରୁଛୁ। ସେଇଟା ଗୋଟେ ସଚେତନତାମୂଳକ ପ୍ରଶିକ୍ଷଣ ଯେଉଁଟାକି ପରବର୍ତ୍ତୀ ସମୟରେ ଗ୍ରାମାଞ୍ଚଳ ସ୍ତରରେ ବି ଏଇଟା କରାଯିବ, ଯେଉଁଠିକି ଗୋଟେ ବ୍ୟାପକ ଭାବେ ଆମର ଜଳ ଯୋଗାଣ ଉପରେ ପରିମଳ ଉପରେ ଆମେ ଗୋଟେ ପରିବର୍ତ୍ତନ ଆଣିବା ପାଇଁ ଏଇଟା ଗୋଟେ ପ୍ରୟାସ। କିନ୍ତୁ ପାଖାପାଖି ଆମର ଯେଉଁ ୱାର୍ଡ ସାନିଟେସନ୍ କମିଟି ରହିଛି ଆମର ଆଜି 5ଟା ପଞ୍ଚାୟତରେ ଆମେ ଡାକିଛୁ, ଫେଜ୍ ୱାଇଜ୍ ହେଇଛି। ଆଗାମୀ ବି ଆଉ 2-3 ଦିନ ଅଛି, ସେଟା ଚାଲିବ। ସେଇଥିରେ ଆମର ବ୍ଲକ ଜଳ ଯୋଗାଣ ପରିମଳ ଯେଉଁ ସହକାରୀ ଯନ୍ତ୍ରୀ ଅଛି ସିଏ ଅଛନ୍ତି, ଆମର ଯିଏ ରିସର୍ଚ୍ଚ ପର୍ସନ ଅଛନ୍ତି ବ୍ଲକରେ ସିଏ ତାଙ୍କର ତତ୍ତ୍ୱାବଧାନରେ ଏଇଟା ଚାଲିଛି। ତେଣୁ ଏଇ କର୍ମଶାଳାଟା ଯେହେତୁ ରାଜ୍ୟ ସରକାରଙ୍କ ଗୋଟେ ପ୍ରମୁଖ ବା ମୌଳିକ ଉପାଦାନ ଯେଉଁଟାକି ପାଣି ପରିମଳ, ତେଣୁ ଏ ଉପରେ ଆମେ ବିଶେଷ ଫୋକସ୍ କରୁଛୁ। ଆଗାମୀ ଦିନରେ ଆପଣ